वर्ल्ड ज्योग्राफी पार्ट 1 एंड लॉन्गिट्यूड एंड लैटिट्यूड पार्ट 2 पढ़ा द्राघिमा। तेरे जान रखा द्राघिमा क्या कहुए तो द्राघिमा मेरु ठार आरंभ हो देखो ये मेरु उत्तर मेरु दक्षिण मेरु मेरु ठार आरंभ हम मेरु ठार शेष हम जो रेखा मेरु ठार आरंभ हो मेरु ठार शेष होता कहता ना द्राघिमा रेखा कही था ये द्राघिमा रेखा केवल एक प्रकार रेखा जब आम पढ़ुले अक्षांश रे प्रत्येक अक्षांश गोटे गोटे रेखा गोटे गोटे द्राघिमा किंतु आम पढ़ा ये अक्षां द्राघिमा हूँ एक प्रकार गोटे गोटे रेखा ठीक ठीक से भाई आमर पृथ्वी हूँ एक गोलाकार चेप्टा किंतु प्रत्येक गोलाकार वस्तु केते डिग्री 360 डिग्री तो 360 डिग्री हेल्ले एन 360 रोचे कौन ना आमर रही द्राघिमा तेरे 360 द्राघिमा आम अक्षांश कितना ना 181 तेरे 1884 मन रखे सुविधा हाँ 1885 मसीह आम जो कांग्रेस प्रतिष्ठा होता तो तार ठार गोटे वर्ष पूर्व 1884 मसीह कौन थिला ना इंग्लैंड रो ब्रिटेन सर बा आम जोटा कह ब्रिटेन सर ग्रीनविच से ग्रीनविच सारे 0 डिग्री यार 0 डिग्री तार अपोजिटा जोटा आपको देखा जीवो नहीं से अपोजिटा कौन थिला 180 डिग्री एवं 0 डिग्री ये 0 डिग्री एवं 180 डिग्री को लेकिन आम जो मिलित जातिसंघ बस जाता ताद्वारा जो सभा बस जाता से सभार कौन कराइला ना आपको 0 डिग्री को पृथ्वीर प्रधान मध्य जो प्रमाण समय रेखा बा वर्ल्ड स्टैंडर्ड टाइम बोले आपको मन जो समस्त मानि नहीं तेरे से भाई देखो ये जो रही रेखा प्रत्येक जमी आम अक्षांश पढ़ी कौन ना प्रत्येक अक्षांश एवं अक्षांश मध्य दूरता हूँ 111 किलोमीटर किंतु ये आम देखा द्राघिमा द्राघिमा ये मेरु ठारे पूरा 0 डिग्री होता है 0 किलोमीटर तापर एमती पूरा धीरे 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 से कौन होता है ना अधिक होता है ठीक ये तक ये अधिक होता है अर्थात 111.3 किलोमीटर ये कमी थाए पूरे ये कमी थाए प्राय 0 डिग्री होता 0 किलोमीटर होता है तेरे सबुठ अधिक होता है दैर्घ्यटा विषुवरेखा रही था तेरे जिते आम स्वेज केनाल खोलगला यूरोप यूरोप ये स्वेज केनाल जो खोलगला यूरोप ठारू भारत से 7000 किलोमीटर कम गलना घुंची जाए बोली भौगोलिक मान मत प्रदान करें कहे अरुणाचल प्रदेश ये अरुणाचल प्रदेश रहा गुजरात तेरे अरुणाचल प्रदेश रही अरुणाचल प्रदेश राज्य किसी विशेषत्व रही राज्यर नामकरण किसी रहस्य रही तेरे कौन ना सूर्य एपट जो सूर्य अरुणाचल अरुण तेरे अरुणा ठार अरुणाचल जोटी सूर्य जोटी प्रथम उदय हमें से अरुणाचल प्रदेश जो प्रदेश में सूर्य प्रथम उदय होता कहते अरुणाचल प्रदेश तेरे ये सूर्य आग उदय हूँ अर्थात एपटे तेरे यहाँ है पूर्व पश्चिम उत्तर दक्षिण नॉर्थ साउथ ईस्ट वेस्ट तेरे से भाई आमर जोठे 0 डिग्री जापटकू अर्थात आम यूपर्त कह कौन ना पूर्व गोलार्ध ये पश्चिम गोलार्ध ठीक यूर तक पूर्व रहा सब कौन रोक टोटाली तक आमर उत्तर गोलार्धि रुझिपार कारण जदि यहाँ ये रोहे आम ये जो 23.2 डिग्री 23.5 रोचे कारण इन भितर रोचे आम भारत तेरे यहाँ हूँ आम मन कर विषुवरेखा ये 0 डिग्री तेरे ये 23.5 तेरे ये 0 डिग्री ऊपर आम उत्तर गोलार्ध तलू दक्षिण गोलार्ध ये 0 डिग्री एपट को रहा देखो ये अंडरलाइन देखो ये इन रहा पूर्व गोलार्ध
ଏଠୁ ଇଆଡ଼େ କ'ଣ ହେଲା ଉତ୍ତର ଗୋଲାର୍ଦ୍ଧ। ତେବେ ଉତ୍ତର ଏବଂ ପୂର୍ବ ଭିତରେ ଭାରତ ରହୁଛି, ଏଠୁ ରହିଲା ଦକ୍ଷିଣ, ଏଠୁ ରହିଲା ପଶ୍ଚିମ। ତେବେ ଦକ୍ଷିଣ ପଶ୍ଚିମରେ ଆମ ଭାରତ ରହୁ ନାହିଁ। ତେବେ ସବୁବେଳେ ମନେ ରଖିବେ ପୂର୍ବ ଏବଂ ଉତ୍ତର। ତେବେ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା ଆମର ଗୁଜୁରାଟର କଚ୍ଛଠାରୁ ଆରମ୍ଭ ହୋଇକି ଅରୁଣାଚଳ ପ୍ରଦେଶରେ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମାରେ ରହୁଛି। ତେବେ ଏହାରି ମଧ୍ୟରେ ଆମର 30ଟି ଆମର 30ଟି ଦ୍ରାଘିମା ରହୁଛି। କେତୋଟି ଦ୍ରାଘିମା ନା 30ଟି 30ଟି ଦ୍ରାଘିମା ରହୁଛି। ସେ 30ଟି ଦ୍ରାଘିମା ରହୁଛି ମନେ କରାଯାଇଛି 30ଟି ଦ୍ରାଘିମା। ସେ 30ଟି ଦ୍ରାଘିମା 30ଟି ଦ୍ରାଘିମା ମଧ୍ୟରେ ଯଦି ଆମେ ଦେଖୁଛେ ଦୂରତା, ତେବେ 30ଟି ଦ୍ରାଘିମା ସେ 30ଟି ଦ୍ରାଘିମା ମଧ୍ୟରେ ଆମର ରହୁଛି ନା ଦୂରତା ରହୁଛି କେତେ ନା 2 ଘଣ୍ଟା। କେତେ ଘଣ୍ଟା ଦୂରତା ରହୁଛି ନା 2 ଘଣ୍ଟା। ଅରୁଣାଚଳ ପ୍ରଦେଶରେ ଯଦି ସୂର୍ଯ୍ୟ ଆଗ ଉଦୟ ହୁଅନ୍ତି, ଏବେ ଗୁଜୁରାଟର କଚ୍ଛଠାରେ ସୂର୍ଯ୍ୟ 2 ଘଣ୍ଟା ପଛରେ ଉଦୟ ହୁଅନ୍ତି। କାରଣ କ'ଣ? ଏହା ପଛରେ କିଛି ରହସ୍ୟ ରହିଛି। ତେବେ ଗୁଜୁରାଟରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଗୁଜୁରାଟ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଦୂରତା ରହୁଛି 2333 କିଲୋମିଟର। 2333 କିଲୋମିଟର। ତେବେ ଦେଖିନେବା ଯେ ଅରୁଣାଚଳ ପ୍ରଦେଶ ଠାରୁ ଗୁଜୁରାଟ ମଧ୍ୟରେ ଯେବେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହେବେ, ଦ୍ୱାରିକାରେ ସୂର୍ଯ୍ୟ ଉଦୟ କାହିଁକି ପଛରେ ହୁଅନ୍ତି ଆମେ ଦେଖିବା। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେବେ କେଉଁପଟେ? ପୂର୍ବ ପଟେ ସୂର୍ଯ୍ୟ ଉଦୟ ହେଲେ। ତେବେ ଆମର ଏ ଭିତରେ 30ଟା ଦ୍ରାଘିମା ରହୁଛି। ଯେଉଁ 30ଟି ଦ୍ରାଘିମା ରହୁଛି ତାର ଅଧା ଭାଗ ରହୁଛି ଆମର କେଉଁଠି ନା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା। ଏହି ଦ୍ରାଘିମାଟି ଭାରତକୁ ଆମର ଷ୍ଟାଣ୍ଡାର୍ଡ ଟାଇମ୍ ବୋଲି ଭାରତୀୟ ପ୍ରମାଣ ସମୟ ବୋଲି ମାନି ନିଆଯାଇଛି। କାହିଁକି ନା ଭାରତ ଭିତରେ ଅନେକ ଦ୍ରାଘିମା ରହିଛି। 68 ଡିଗ୍ରୀ 7 ମିନିଟ୍ରୁ ପୁରା 97 ଡିଗ୍ରୀ 25 ମିନିଟ୍ ଭିତରେ ଏହିଭଳି ଦେଖନ୍ତୁ ଯେଉଁ ରେଲ ଲାଇନ୍ ମରାଯାଇଛି, ଏହିଭଳି ରହିଛି ଆମର 30ଟି ଦ୍ରାଘିମା। ଯେଉଁ 30ଟି ଦ୍ରାଘିମା ରହିଛି ଏହାର ଓସାର ଆମ କେତେ ରହିଲା ଦୈର୍ଘ୍ୟ ପୁରା ଗୁଜୁରାଟ ଅରୁଣାଚଳ ପ୍ରଦେଶ ନା 2333 କିଲୋମିଟର। ତେବେ ଦେଖନ୍ତୁ ସମୟ କେମିତି ଆଗୁଆ ରହୁଛି। ଟୋଟାଲ ପୃଥିବୀ ହେଲା ପୃଥିବୀ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବା ସହିତ ସୂର୍ଯ୍ୟଙ୍କ କକ୍ଷପଥ ଚାରିପଟେ ଥରେ ଘୂରି ଆସିବା ପାଇଁ ଆମର କେତେ ସମୟ ନେଇଥାଏ ନା 365 ଦିନ 6 ଘଣ୍ଟା ସମୟ ନେଇଥାଏ। ତାକୁ ଆମେ ପରିକ୍ରମଣ କହିଥାଉ। ତେବେ ସେଇ ପୃଥିବୀ ତା ଅକ୍ଷ ଚାରିପଟେ ଘୂରିବା ପାଇଁ ଆମକୁ କେତେ ସମୟ ଦେଇଥାଏ ନା 24 ଘଣ୍ଟା ସମୟ ଦେଇଥାଏ ନିଜ ଅକ୍ଷ ଚାରିପଟେ। ତେବେ ଇଏ ହେଉଛି 360 ଡିଗ୍ରୀ। ସେଇ 360 ଡିଗ୍ରୀ ଘୂରିବା ପାଇଁ ଯଦି ଏଇ 360 ଡିଗ୍ରୀ ପୃଥିବୀ ଘୂରିବା ପାଇଁ ଆମକୁ କେତେ ସମୟ ଲାଗୁଛି ନା 24 ଘଣ୍ଟା। ତେବେ 1 ଡିଗ୍ରୀ ଘୂରିବା ପାଇଁ 300 ଦେଖନ୍ତୁ ଇଆଡ଼େ 360 ଡିଗ୍ରୀ ଘୂରିବା ପାଇଁ 24 ଘଣ୍ଟା ସମୟ ନେଉଛି। ଆକୁ ଯଦି ଆମେ ମିନିଟରେ ପ୍ରକାଶ କରିବା 1440 ମିନିଟ୍। ତେବେ 1 ଡିଗ୍ରୀ ଘୂରିବା ପାଇଁ 1 ଡିଗ୍ରୀ ଘୂରିବା ପାଇଁ ଆମର ନବ ସମୟ ନା 1440/360। ଏକଟାକୁ ଆପଣ ସମାଧାନ କରିଦେବେ ଆନ୍ସର ପଡ଼ିଯିବ ଆମର 4 ମିନିଟ୍। ତେବେ 360 ଡିଗ୍ରୀ ଘୁରିବା ପାଇଁ ଯଦି 24 ଘଣ୍ଟା ସମୟ ନେଉଛି ବା 1440 ମିନିଟ୍ ସମୟ ନେଉଛି, ତେବେ 1 ଡିଗ୍ରୀ ଘୁରିବା ପାଇଁ ଆମର କେତେ ସମୟ ନେବ? 4 ମିନିଟ୍ ଆମେ ପାଇଗଲେ। ଠିକ ସେହିଭଳି ଆମର ଯେତିକିଟି ଦ୍ରାଘିମା ରହୁଛି, ଏଠି କେତୋଟି ଦ୍ରାଘିମା ରହିଲା ତା ମଧ୍ୟରେ ନା 30ଟି ଦ୍ରାଘିମା। ତ 30ଟି ଦ୍ରାଘିମା 30 × 4 ତେବେ କେତେ ମିନିଟ୍ ହେଲା ନା 120 ମିନିଟ୍। ଏବେ ଦେଖନ୍ତୁ ଯେଉଁ 120 ମିନିଟ୍ ହେଲା ତାକୁ ଯଦି ଘଣ୍ଟାରେ ପ୍ରକାଶ କରିବା ନା 2 ଘଣ୍ଟା। ବୁଝିପାରିଲେ? ଏ ଯେ 2 ଘଣ୍ଟା ହେଲା, ସେ 2 ଘଣ୍ଟା ସୂର୍ଯ୍ୟ କେଉଁପଟେ ଅଧିକ ଉଦୟ ହେବେ ନା ଏପଟେ ଯଦି ଆମର ସମୟ ହେଲା 10ଟା ହେଇଛି, ମନେ କରନ୍ତୁ ଦିନ 10ଟା, ତାହେଲେ ଏପଟେ ଆମର ସମୟ ହୋଇଥିବ ଦିନ 8ଟା। କାହିଁକି ନା ଯେଉଁ 100 ଆମର ଏଇ ଦ୍ରାଘିମା ଦ୍ୱାରା, ଏଇ ଦ୍ରାଘିମା ଦ୍ୱାରା ଆମେ ସମୟ ମଧ୍ୟ ନିର୍ଦ୍ଧାରିତ କରିପାରିବା। ଦେଖନ୍ତୁ ଯଦି ଏପଟେ ସୂର୍ଯ୍ୟ ଯଦି ସକାଳୁ ଉଦୟ ହେଲେ, ଏଠି ଯଦି ସକାଳ 6ଟା ହେଇଛି, ଏଠି ରାତି 4ଟା ହେଇଥିବ। କାରଣ ସୂର୍ଯ୍ୟ ସବୁବେଳେ ପୂର୍ବ ଦିଗରେ ଉଦୟ ହେଲେ ପୂର୍ବ ଦିଗର ସମୟଟା ସବୁବେଳେ ଆଗୁଆ ହେଇଥାଏ। ବୁଝିପାରିଲେ? ତେବେ ସେଇଭଳି ପୃଥିବୀ ମଧ୍ୟରେ
ଆମର 360 ଟି 360 ଟି ଆମର ଦ୍ରାଘିମା ରହୁଛି। ତେବେ ଏଇ ଯେଉଁ ପ୍ରମାଣ ସମୟ ରେଖା ରହିଛି ଆମ ଭାରତର, ଭାରତର ପ୍ରମାଣ ସମୟ ରେଖା ଯେଉଁ ଦ୍ରାଘିମା ରହିଛି 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଦେଖୁଛନ୍ତି, ଏହା 5ଟି ରାଜ୍ୟ ଦେଇକି ଯାଇଛି। ତନ୍ମଧ୍ୟରୁ କ'ଣ କ'ଣ ନା, ପ୍ରଥମେ ଆସିବ ମନେ ରଖିବା ପାଇଁ ସର୍ଟ ଟ୍ରିକ୍, କ'ଣ ନା ୟୁପି ଏମପି ଏପି, ୟୁପି ଏମପି ଏପି ଆମର ରହିଯିବ 36 ଓଡ଼ିଶା, ବୁଝିପାରିଲେ? ତ ଏପରେ ପାର୍ଟ ଟୁରେ ଆମେ ପଢ଼ିବା ସେ ଦ୍ରାଘିମାର ଆଉ କିଛି ଜିନିଷ, ତ ଆକୁ ଦେଖିବେ ଭଲରେ। ଯଦି କିଛି ବି ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, ମୁଁ ତାର ସଲ୍ୟୁସନ୍ ଦେବି। ଏବଂ ଭଲ ଲାଗିଲେ ଭିଡ଼ିଓଟି ବି ସେୟାର କରିବେ, ଲାଇକ୍ ନିଶ୍ଚିନ୍ତ କରନ୍ତୁ, ଭୁଲି ଯାଆନ୍ତୁନି, ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼୍ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।